भाई मैंने ଏବେ ଆମେ ଯାଉଛୁ ଗୋଟେ ଆମ ଗାଁ ପାଖର ଗୋଟେ ତେଲିଙ୍ଗିଆରେ ଗୋଟେ ଭଲ ଜାଗା ଅଛି। ଆମେ ବର୍ତ୍ତମାନ ଯାଉଛୁ। ଏଇଟା ଆମର 3x3 ର ଥାର। ଏଇଟା ଆମେ ଥାର କାଢିଛୁ। ଆମେ ଯାଉଛୁ 5 ଜଣ। ଏବେ ଆମେ ବର୍ତ୍ତମାନ ଯିବୁ କ'ଣ ସେଟା ଜାଗାଟା କ'ଣ ତେଲିଙ୍ଗିଆ ଗୋଟେ ପାହାଡ଼ ଉପରେ ଗୋଟେ ଚେୟାର ଟାଇପ୍ର ଅଛି। ସେଇଟା ଗୋଟେ ଦେଖେଇବୁ ଆଉ ସେଇଠିକୁ ଯାଇକି ଦେଖାଉଛୁ ଆଉ। ବର୍ତ୍ତମାନ ଆମେ ଏବେ ପହଞ୍ଚିଲୁ ସେ ଜାଗାକୁ। ଏଇଠି ଆମର 3x3 ଥାରଟା ସେ ବୁଦା ପଛକାନେ ଅଛି, ଦେଖାଯାଉନି। ଏବେ ଯାଉଛୁ ଏପଟେ। କ'ଣ ଜାଗା ନା କ'ଣ ଆମ ଗାଁ ପାଖରେ ଗୋଟେ ଜାଗା ଅଛି। ଜାଗା ନାଁଟା ରାଜେନ ପାହାଟା ବୋଲି କହୁଛନ୍ତି। ଆଉ ଯାଉଛୁ ଇଆଡ଼େ ଟିକେ ଅଛି ଭଲ ସିନେରୀ ଅଛି। ଯାଉଛୁ ବର୍ତ୍ତମାନ ପୁରା। ମୁଁ ଏତିକି ଚଢ଼ିକି ମୋର ହାବା ଟାଇଟ୍ ହେଇଗଲା। ଆଉ ଉପରକୁ ଯିବି ବୋଲେ ହାପୁ ହେବି। ଗୋଟେ ନୂଆ ଜାଗା। ଭାଇଙ୍କର ଗୋଟେ ଚପଲ ଖସିଗଲା। କିଏ କୁଦିଲା? ଆଉ କିଛି କୁହ। ନୂଆ ଜାଗା ଏକ୍ସପ୍ଲୋର କରାହଉଛି। ଜଙ୍ଗଲ କିଛି ନା ନାହିଁ। ଏଇଟା ଖାଲି ବୁଦା ଗୁଡ଼ାକ ଏପଟ ସେପଟ ହେଇଯାଇଛି। ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରାହେଇଛି ଆମ ଗାଁ ପାଖରେ। ଦେଖିବା। ବାଟ ତ ଜଣା ପଡ଼ୁନି। ଖୋଜି ଯାଉଛୁ। କେବେ ତ ଆସିନୁ। ଛୋଟବେଳୁ ବି ଆସିନୁ। କେବେ ଚାନ୍ସ ମିଳିନଥିଲା। ଏବେ ଗୋଟେ ଚାନ୍ସ ମିଳିଛି। ଯାଉଛୁ ଆଉ। चला गया सତରେ ଅଛି କି ଚେୟାର ଭଳିଆ ଅଛି ନା? ମୁଁ ଜାଣିଲି, ଶୁଣିଥିଲି ଯେ ବାଟ ଦେଖାଯାଉଛି। ଡାଇମଣ୍ଡ ମିଳିଲା। ଡାଇମଣ୍ଡ ପାଇଲା ସେ। ଡାଇମଣ୍ଡ ଏଇଟା ଗୋଟେ ଦେଶୀ ଡାଇମଣ୍ଡ ଆଉ। ଦେଖେଇଦେବେ ଦେଶୀ ଡାଇମଣ୍ଡ ଏଇଟା ଗୋଟେ ଆଉ। ଲୋକମାନେ କହୁଛନ୍ତି ସେଇଟା କ'ଣ ଗୋଟେ ମାନେ ରାଜାର ଚେୟାର ଅଛି। ରାଜା ଟାଇପ୍ର ଚେୟାର ଗୋଟେ ଅଛି କହୁଛନ୍ତି। ତ ଦେଖିବା କ'ଣ କେମିତି ହେଇଛି ଉପରେ। ଆଜି ତ ପ୍ରଥମ ଥର ପାଇଁ ଆସିଛୁ। ସେଟା ବି ଏମିତି ପାହାଡ଼ରେ ଚଢ଼ୁଛୁ। ବଢ଼ିଆ ଭିଉ ଆଉଛି ଏଇଠୁ। ମସ୍ତ ଦେଖିପାରୁଥିବେ ପଛକାନି ଭଲ ଭିଉଟେ ଅଛି। ବଢ଼ିଆ ଭିଉ ଆଉଛି। ଭାଇଙ୍କର ହାଲତ ଖରାପ ହେଇଗଲା। ଗାଣ୍ଡି ଫାଟିଗଲା ମୋର। भैया मेरा तो गांड फट गया। ओहो ହେଇଗଲାଣି ସବୁ। ଅଧା ବାଟକୁ ହିଁ ପହଞ୍ଚୁଛୁ। ଆହୁରି ଆଗକୁ ଅଛି। ଆହୁରି କେତେ ଅଛି। ବର୍ତ୍ତମାନ ଯାଉଛୁ। ଟିକେ ଭିଡ଼ିଓ ସୁଟ୍ ଟିକେ ଚାଲିଥିଲା। ଟିକେ ବ୍ରେକ୍ରେ ଥିଲୁ। ଏତିକିରୁ ଝାଳ ନାଳ ହେଇଗଲୁ। ଦେଖନ୍ତୁ ପୁରା ଆମ ଗାଁର ଏଇଠୁ ମୁଁ ଜାଣିନଥିଲି ଏଇଠୁ ଏତେ ଭଲ ସିନ୍ ଅଛି। ଆଜି ଫାର୍ଷ୍ଟ ଟାଇମ୍ ଆଇଲି ମୁଁ। ଏତେ ଭଲ ସିନ୍ ଅଛି। ଓ ସିନ୍ ବୋଇଲେ ଫୁଲ କେରକେରା। ଆରେ ପହଞ୍ଚିଲ କି? ଆଉ କେତେ ବାଟ? କାହିଁ କୋଉଠି ଅଛି? ଏ ଉପରେ ଏମିତି ଏତେ ଭଲ ଏରିଆ ଥିବ ବୋଲି ଜାଣିନଥିଲି ମୁଁ।
ବଢ଼ିଆ ଭ୍ୟୁ ଆଉଛି ଉପରୁ। ଓ ସେ ଉପରୁ ବଢ଼ିଆ ପବନ ମସ୍ତ ଲାଗୁଛି। ଭ୍ୟୁ ଉପରେ ଭ୍ୟୁ। ସେଇଟା ଆମ ଗାଁ ଏତେ ଦେଖାଯାଉନି, ଟିକେ ଜୁମ୍ କରିଦେବା ଆଉ। ନାଇଁ ବେଶୀ ଜୁମ୍ କଲେ ଭଲ ନାହିଁ, ଏତିକି ଦେଖିଦିଅ। ବଢ଼ିଆ ଭ୍ୟୁ ଆଉଛି ଏଇଠୁ, ଦେଖିନଥିଲି ମୁଁ। କାଇଁ କୋଉଠି କୋଉପଟେ ସେପଟେ? ହଉ ଦେଖିବା କୋଉପଟେ ବାଟ ଅଛି, ଏକ୍ସପ୍ଲୋର କରିବା, ଯିବା ଆଉ। ଏପଟେ ବୋଧେ, ଏପଟେ ବୋଧେ ଦେଖିବା ଏପଟେ ଯିବା କ'ଣ ହଉଛି। କାଇଁ ଆହୁରି ଆଗକୁ କେମିତି ଯିବା? ଏଇ ପାଖରେ ଅଛି, ଏଇ ପାଖରେ କୋଉପଟେ କି? ବଢ଼ିଆ ଭ୍ୟୁ ଆଉଛି। ବଢ଼ିଆ ଭ୍ୟୁ ଆଉଛି, ଭଲ ପବନ ବି ଆଉଛି ଏଇଠି, ଏତେ ବଢ଼ିଆ। କୋଉଠି ଚାଚା? ସେ ତଳେ କି? ବାଟ ଠିକ୍ ଅଛି ତ? କାଇଁ ଚେୟାର କାଇଁ? কোটা চেয়ার রে এড়ে বড় রাজা ଥିଲା, এটা চেয়ার দেখুন, এটা চেয়ার। মানে এড়ে বড় ଥିଲା না কোন সে রাজা। সেটা কোন দিলে ପାଦ ରଖିବା ପାଇଁ ଏଇଟା କହୁଛନ୍ତି, ଏଇଟା ଚେୟାର, ଏଇଟା ପୁଣି ରାଜା ଚେୟାର କହୁଛନ୍ତି। ଇଏ ଗୋଟେ ରାଜା ଭଳିଆ ନିଜକୁ ଫିଲ୍ କରୁଛି ବଇକି। ଯାଇକି ଆଇଲୁ ଉପରକୁ, ଏଠି ବଇଛୁ ଟିକେ ମାନେ ଆମ ଗାଁର ଗୋଟେ ଗାଁର ଭିଉ ଟିକେ ଉପଭୋଗ କରୁଛୁ। ଏଠି ବସିଛୁ ସମସ୍ତେ, ପଛକାନି ବ୍ଲଗର ମାନେ ଅଛନ୍ତି, ନାମୀ ଦାମୀ ବ୍ଲଗର ଗୁଡ଼ାର। ଇଏ ହେଉଛି ବଡ଼ ବ୍ଲଗର। ବଢ଼ିଆ ଭିଉ ଅଛି, ଆସିକି ଏଇଠି ବସିକି ଖଟି କଲେ ମଜା ଲାଗିବ। ଆସନ୍ତୁ, ଯିଏ ଆସିବାକୁ ଚାହୁଁଛନ୍ତି ଫଟୋଟା ନେଇ ପଳେଇ ଆସିବେ, ପୁଣି ବସିବା। ଫୁଲ୍ ମଦୁଆ ନା, ହଁ ମଦ ନ ପିଲେ ହବନି। କଥା ବାହାରିବନି। ୟାକୁ ଦେଖିଥାନ୍ତୁ, ଦେଖନ୍ତୁ, ୟାକୁ ଦେଖିଥାନ୍ତୁ, ଶଳାକୁ ଦେଖିଥାଉ ଭଲରେ। ମୋ ପାଖକୁ ଆସିବେ, ହଁ ତା ପାଖକୁ ଆସିବେ। ସେ ଫ୍ରିଜ୍ ଦିଟା ରଖିଛି, ବୋତଲଟା ନେଇକି ଆସିବେ, ବୋଟଲଟା ନେଇକି ଆସିବେ, ଗ୍ଲାସଟା ତୋର। ଆଉ ହଁ ଇଏ ଖାଲି ପିଇବ, ଆଉ କିଛି ନାହିଁ। ଏଇଟା ହଁ ଆଉ କିଛି ନାହିଁ। ଆପଣଙ୍କ ବିପଦ କହିଦିଅନ୍ତୁ, ଆପଣ ତ ପିଆ କିଛି ନାହିଁ, ସାଥିରେ ନେବା ଆଣିଆ କରିବେ ଆଉ, ଯେ ଅଧିକ ଗଡ଼ିବ। ଏବେ ଆମର ଏଇଠି ନେକ୍ସଟ ଭୋଜି ପ୍ରୋଗ୍ରାମ ଉପରେ ହେବ, ଦେଖିବା କେବେ ହେଉଛି। ପିଲାମାନେ ବି ପଚାରିବାକୁ ପଡ଼ିବ କେମିତି କ'ଣ କରାହେବ, ସବୁ ଏ ଉପରେ କରାହେବ। ଆଉ ଉପରେ ଭୋଜି ପ୍ରୋଗ୍ରାମ ହେବ, ସମସ୍ତଙ୍କୁ ଦେଖାହେବ। ହଉ ସେ ଉପରେ ବଢ଼ିଆ ପ୍ଲେନ୍ ଜାଗାଟା ଅଛି,
ସେ ଉପରକୁ, ସେ ଉପରେ ଭଲ ପ୍ଲେନ୍ ଜାଗା ଅଛି, ସେଇଟା ରୋଷେଇ କରିବା ପାଇଁ ବି ଅଛି। କ'ଣ ସେଇଟା କ'ଣ କହୁଛନ୍ତି, ଚୁଲି। ଏତେ ଉପରକୁ ଯାଇଛୁ ଆମେ ଏବେ, ଆମ ଗାଁ ସେଇଟା। ଭିଉ ଖତରନାକ ଏବେ। ଆଉ ଯଦି ଏମିତି କିଛି ଭିଉ ଦେଖିବାକୁ ଚାହୁଁଛନ୍ତି ଆମ ଗାଁର, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ କହିବେ। ଆହୁରି ଆମ ଗାଁ ପାଖାପାଖି ବହୁତ କିଛି ଅଛି, ଆମେ ବି ଦେଖିନୁ, ଆମେ ବି ଯିବୁ, ଦେଖେଇବୁ ଆପଣମାନଙ୍କୁ। ବହୁତ କିଛି ତୁମକୁ ବି ଦେଖେଇବୁ, ତୁମେ ବି ଜାଣିବ ଏମିତି ଆମ କନ୍ଧମାଳ ଜିଲ୍ଲାରେ ଏମିତି ଅଛି ଭଲ ଭଲ ସିନେରୀ ଗୁଡ଼ାକ। ହଉ ଏତିକି ରହୁଛି, ଏତିକି, ଏଇଟା ହିଁ ଆଜିର ଏତିକି ବ୍ଲଗ୍। ହଉ ରହୁଛି।